এই জায়গায় পুরীর ট্রেন আসব সেইপটে আসলে আমি কহুনু এটা মালিকার লেখা আছে মালিকা বি কৌচি কথা ট্রেন সেইপটে পুরীর আসব এই জায়গায় ট্রেন ইঞ্জিন ফাটব এই জায়গা দেখুছেন যে এই জায়গায় ট্রেনর ইঞ্জিন ফাটব তো জগন্নাথ আসিকি সেই মন্দির রহবে যে মন্দির আপনার দেখে আসলি সেই মন্দির জগন্নাথ রহবে সেটু হয়ে যাবে ছতিয়া বট নমস্কার জয় জগন্নাথ মু চিন্টু আপনার স্বাগত করছি মো চ্যানেল কুমার চিন্তু অফিসিয়াল কু তো আজ আমি যাচ্ছি ঝাড়েশ্বর কড়াই মন্দির যেটা অলণী ঠাকুর নামে পরিচিত সে মন্দিরটা মহাদেবক মন্দির সি তো সে মালিকা বর্ণিত স্থান সি কারণ মালিকা বর্ণিত এইপাই যে কারণ সেটি যে জগন্নাথ পুরীর ছতিয়া বট আসবে তো সেই জায়গায় কিন্তু বৈরীরে ইঞ্জিন ফাটব ট্রেন ইঞ্জিন ফাটব তো সেই ঠাকুর আসিকি সেই অলণী সেটি অলণা খাইবে অলণা খাইলা পরে আসবে এঠিকি ছতিয়া বট ধাম তো সেই জায়গা স্বতন্ত্র বর্তমান অ সেই জায়গা আমি যাই দেখব সেই জায়গা লোকেসন কেমি কোণ সে জায়গার তাঁর নন্না সেটি নন্না থেবে আর কথা কিছু তথ্য বি নবা চলন্তু বিনা ডেরি করে ভিডিও স্টার্ট করা আর যদি মো ভিডিও লাইক করুনা তো এবং গোটা লাইক করে দিও আর সবসক্রাইব করতু পাখে থাকা বেল আইকন প্রেস করে দিন যা নোটিফিকেশন পাইপারে চলন্তু বিনা ডেরি করে ভিডিও স্টার্ট করা জয় জগন্নাথ বর্তমান এই জায়গা যে আপনার দেখুছেন ইয়ে দ্বিপট রাস্তা যাই গোটে স্ট্রেট যাই আগে লেফট কু যাই রাস্তা দেখিপারে এটি বিদ্যাধরপুর তিন কিলোমিটার উঠু আমি বিদ্যাধরপুর যাবি বিদ্যাধরপুর গলা বেড়ে এপটু লেফট সাইড ভাঙ্গা পড়ব আগে আমি সিধা যা তো বর্তমান গাড়ি টিকি পেট্রোল পকাই দেব পেট্রোল পম্প রু পেট্রোল পম্প এটি পেট্রোল পড়বে না গাড়ি Storms we chase are leading us And love is all we'll ever trust Yeah No, I don't wanna waste what's left And on we'll go Through the wastelands, through the highways Till my shadow turns to sun rays ফাইনালি আমি আসে সেই মন্দির পাখে পৌঁছি গেল ই যে দেখুছেন মন্দির ইয়ে হচ্ছে সেই ঝাড়েশ্বর কড়াই মন্দির যে মন্দির ফার্স্ট আমি কিন্তু যে এইটিকি আসবে জগন্নাথ মহাপ্রভু এই অলণা খাইকি যে হতিয়া বটকে আসবে তো ভিতরে যাই ভিতর লোকেসন আপনার দেখছি তো ভিডিও লাগি তুমি মন্দির ভিতরকে বর্তমান যাচ্ছ আগে ববুলু ঠিয়া হয়েছি এইটি তো ইয়ে হচ্ছে মন্দির ভিতর পরিবেশ তো দেখুছেন আপনার মন্দির ছোট মন্দির কিন্তু এই মন্দিরর বহুত প্রকার রহস্য জিনিস অছি কারণ সবুঠু বড় রহস্য আর হচ্ছে যে জগন্নাথ চোরি করিকি আনিবে জগন্নাথ শ্রীমন্দির চোরি করি আনিবে ছতিয়া বটকু জগন্নাথ যে নদিন আসবে লীলা করা তো সে এই আসবে যে বৈরী স্টেসনের ট্রেন ইঞ্জিন ফাটব তো জগন্নাথ মহাপ্রভু আসিকি এই এই মন্দির আসি রহবে এইঠু যাবে ছতিয়া বটকু ইয়ে হচ্ছে সেই মন্দির তো বর্তমান এবার পহড় পড়ছে মন্দিরের আমি আসবা টাইমটা টিকি ঠিক হলানি
ଦେଖୁଥିବେ ବର୍ତ୍ତମାନ ଟାଇମ୍ ହେଇଛି 11:46 ସେଥିପାଇଁ ଏଇଟା ମନ୍ଦିରଟା ପହଡ଼ ପଡ଼ିଗଲାଣି ସେଥିପାଇଁ ତ ମନ୍ଦିର ପରିବେଶ ବୁଲେଇକି ଆପଣଙ୍କୁ ଦେଖାଉଛି ଏଇ ସାଇଡ଼ରେ ଗୋଟେ ହନୁମାନ ମନ୍ଦିର ଅଛି ଦେଖିପାରୁଥିବେ ଏଇଠି ହନୁମାନ ମନ୍ଦିର ଅଛି ଇଏ ହେଉଛି ମନ୍ଦିରର ସାଇଡ଼ ତ ଚାରିପଟେ ଠାକୁର ଅଛନ୍ତି ଏଠି ଗଣେଶ ଅଛନ୍ତି ଇଏ ହେଉଛି ମନ୍ଦିରର ପଛପଟ ଏଇଠି ମନ୍ଦିରର କୂଅ ଅଛି ମାନେ ଆମେ କହିଥିଲୁ ପହଡ଼ ପଡ଼ିଛି ମନ୍ଦିର କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି କାରଣ ମହାପ୍ରଭୁଙ୍କର ଦେଖନ୍ତୁ ନିର୍ଦ୍ଦେଶ କେମିତି ଆମେ ସୁଟିଂ କରିବାକୁ ଏଠି ଆସିଛୁ କିନ୍ତୁ ଆମେ ଦେଖିଲୁ କି ପହଡ଼ ପଡ଼ିଛି ଆପଣମାନଙ୍କୁ ଦେଖିଲୁ ପହଡ଼ ପଡ଼ିଛି ବୋଲି କିନ୍ତୁ ଆମେ ଆସୁ ଆସୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଏଠି ନନା ଆସି ପହଞ୍ଚିଲେ ତ ସାଙ୍ଗେ ସାଙ୍ଗେ ପହଡ଼ ଖୋଲିଲେ ତ ଭିତରକୁ ଆମେ ଯାଇ ଦେଖାଉଛୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅଛି ନିହାତି ତାଙ୍କ ଦର୍ଶନ କରିବା ଦରକାର ଦର୍ଶନ ବି ପାଇବେ ଆପଣମାନେ ନନା ଏଇନା ପହଡ଼ ଖୋଲୁଛନ୍ତି ତା ଭିତରକୁ ଏଇନା ବର୍ତ୍ତମାନ ଯିବୁ ଆମେ ଆଜ୍ଞା ତ ଆପଣ ଦେଖିପାରୁଥିବେ ଏଇଠି ଅଛନ୍ତି ଝାଡେଶ୍ୱର ମହାପ୍ରଭୁ ତ ଏଠି ପାର୍ବତୀ ମା ଅଛନ୍ତି ଜଗତ ଜନନୀ ଶଙ୍କର ମୋହିନୀ ମାଲୋ ସତ୍ୟ ସନାତନୀ ଜୟ ଜଗତ ଜନନୀ ଶଙ୍କର ମୋହିନୀ ସତ୍ୟ ସନାତନୀ ମାଲୋ ଜଗତ ଜନନୀ ମାଲୋ ଶରଣାଙ୍ଗତ ଦିନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବଂ ଚାତି ହରିଦେବୀ ନାରାୟଣୀ ନମସ୍ତୁତେ ଧ୍ୟାୟେତି ସୁବର୍ଣ୍ଣ ବର୍ଣ୍ଣ ହଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣଂ ସମ୍ପୂର୍ଣ୍ଣଂ ମର୍ଦ୍ଦେନ୍ଦୋ କୃତ ଶେଖରଂ ଜନନୀ ଅଭୟ ବରଦାୟିନୀ ଶକ୍ତି ପ୍ରଦାୟିନୀ ମାଲୋ ଭକ୍ତମନବାନ ଠାକୁରଙ୍କର ମା ସଂସାର ରକ୍ଷା କର ମା ଜୟ ଦେବ ଉମାପତି ସୁର ଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପର୍ଣ୍ଣଗ ଭୂଷଣ ମୁଗଧରଂ ବନ୍ଦେ ପଶୁନଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତା ଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କର ଝାଡେଶ୍ୱର ମହାପ୍ରଭୁ ନାମ ହେଲା ଝାଡେଶ୍ୱର କଳେଇ ଝାଡେଶ୍ୱର କଳେଇ ଅନୁସାରେ ଠାକୁରଙ୍କ ନାମ ବି ସେଇ ଝାଡେଶ୍ୱର ମହାଦେବଙ୍କ ଅନୁସାରେ ନାଁ ଝାଡେଶ୍ୱର କଳେଇ କରାଯାଇଛି ଇଏ ପୁରା ଝାଡ଼ ଜଙ୍ଗଲ ଥିଲା ଟୋଟାଲି ଏଇଟା ଜଙ୍ଗଲ ଥିଲା ସେ ଜଙ୍ଗଲରୁ ଠାକୁର ଉଦ୍ଭବ ହୋଇଛନ୍ତି ଆଜ୍ଞା ଝାଡେଶ୍ୱର ପ୍ରଥମେ ଏ ଜଙ୍ଗଲ ଧିଏରେ ସବୁ ମାନେ ଆସି ତଡ଼ାତଡ଼ି ଭଲ ମନ୍ଦ କରନ୍ତି ଆଜ୍ଞା ସେଇ ସମୟରେ ତଡ଼ୁ ତଡ଼ୁ ଏଠି ଗୋଟେ ଏଇ ଜାଗା ଉପରେ ରକ୍ତ ବାହାରିଲା ଆଜ୍ଞା ରକ୍ତ ବାହାରିଲା ସେଠୁ ସେଠୁ ସେ ଲୋକ ମୂର୍ଖ ଲୋକ କ'ଣ ହେଲା ରାଜାକୁ ଖବର କଲେ ଭଲ ମନ୍ଦ କଲେ ସେ ସବୁ ରାଜା ଆସିଲେ ଦେଖିଲେ ସେଠୁ ଇଏ କଲେ ତାଙ୍କୁ ରାଜାଙ୍କ ସବୁ ସ୍ୱପ୍ନାନ୍ତ ବି ହେଲା ଆଶା ପରେ ସେଦିନ ଆଉ ଦୁଇ ଝାଡ଼ ଜଙ୍ଗଲରୁ ଉଦ୍ଧୃତ ଝାଡ଼େଶ୍ୱର ନାଁ ଦିଆହେଲା ସେ ମହାଦେବ ଇଏ ଆଉ ଏଠି ଠାକୁର ଆବିର୍ଭାବ ହୋଇଛନ୍ତି ଆଉ ଇଏ ତ ବହୁତ 5-6 ବର୍ଷର ମନ୍ଦିର ଇଏ ପୁରୁଣା ସେତେବେଳେ ସ୍ଥାପିତ ନଥିଲା କିଛି ଲେଖା ଚଳାର ପ୍ରଚଳନୀ କିଛି ନଥିଲା ଆମେ ଯାହା ଭାବୁଛୁ କାରଣ କୌଣସି ଜାଗାରେ ଲେଖାଲେଖି ବି ନାହିଁ ଆଚ୍ଛା ଇଏ ତ ମାଳିକିଆ ଲେଖା ଅନୁସାରେ ଅଛି ଠାକୁର ଲୋକନାଥ ଆସିବେ ଠାକୁର ଆସିବେ ଏଠି ଅଲଣା ଖାଉଛନ୍ତି ସବୁ ଠାକୁରଙ୍କୁ ରାଜା ଜମି ଖଞ୍ଜିଛନ୍ତି ଆଉ ଲୁଣ ପାଇଁ କଣ ଜମି ଦେଇନଥାନ୍ତି ନା ଆମେ ଜାଣିବାକୁ ଚାହିଁବୁ ଆମ ଭିୟର୍ସ ମାନେ ଜାଣିବାକୁ ଚାହୁଁଛନ୍ତି କି ଠାକୁର ଅଲଣା କଣ ପାଇଁ କହିଯାଉଛି ଏଇ ଠାକୁର ଜମି ଖଞ୍ଜିଲେ ରାଜା ଜମି ଖଞ୍ଜିଦେଲେ ସବୁ ଯେ ତାଙ୍କ ଯାନିଯାତ୍ରା ପାଇଁ ଆମ ବ୍ରାହ୍ମଣ ମାନଙ୍କ ପାଇଁ ମାଳି ପାଇଁ ଆଉ ମାନେ ସେବା କରିବା ପାଇଁ ସବୁ ଦେଲେ ଏଇ ଲୁଣ ତାଙ୍କୁ ରାଜାଙ୍କ ସ୍ୱପ୍ନ ହେଲା ଯେ ପ୍ରକୃତ ଠାକୁର ଏଠିକି ଆସିବେ ଲୁଣ ଖାଇବେ ହରିହର ଏଠି ଭେଟ ହେବେ ସେ ଲୁଣ ଖାଇବେ ସେତିକି ହେବେ କିନ୍ତୁ ଏ ଠାକୁର ସେତେବେଳେ ସେମିତି ଅଲଣା ଖାଇବେ ତାଙ୍କର କ୍ଷୀରି ଖେଚେଡ଼ି ଆଉ ମୁଆଁ ପିଠା ହୁଏ ଇଏ ପୁରା ଅଲଣା ସତରେ କଣ ପୁରୀରୁ ଜଗନ୍ନାଥ ସତ୍ୟପଟ ଆସିବେ ନିଶ୍ଚିତ ଆସିବେ ମାଳିକା ଲେଖା ସବୁ ସତ ହେଉଛି ଇଏ କାହିଁ ସତ ନ ହେବ ବୋଲି ଆମର ବିଶ୍ୱାସ ଆଜ୍ଞା ଏଇଟା ହେଉଛି କଥା ସବୁ ତ ସତ ହେଉଛି ଇଏ କାହିଁ ସତ ନ ହେବ ଆଜ୍ଞା
ତେଣୁକରି ଠାକୁର ଆସିବେ, ଦିନା ଦିନ ଆସିବ, ତାର ସମୟ ଆସିଲେ ସେ ଆସିବେ। ନନା ଆମେ ଶୁଣିବା ପାଇଥିଲୁ କି ଷ୍ଟେସନ ପାଖରେ ଟ୍ରେନ ଇଞ୍ଜିନ ଫାଟିବ, ସେଇ ଟାଇମ ମୁଁ କହୁଛି ଶୁଣ, ସେଇ ଟାଇମରେ ସେଇଥିପାଇଁ ଷ୍ଟେସନ ବି ହେଇଗଲାଣି, ଏ ବି ବ୍ରିଜ ନଥିଲା ନାଳରେ, ଠାକୁର ଯିବେ କେମିତି, ଅମରାବତୀ କଟକ ଯିବେ, କିନ୍ତୁ ବ୍ରିଜ ହେଇଗଲା, ସେଠି ରାସ୍ତା ବି ନକ୍ସା କରା ହେଇଗଲାଣି, ରାସ୍ତା ବି ତିଆରି ହେଇଗଲାଣି, ତେଣୁକରି ତାର ସମୟ ଅନୁକ୍ରମେ ସେସବୁ କାମ ହେଇଚାଲିଛି, ସେ ହବ ନିଶ୍ଚିତ। ଟ୍ରେନ ଯାଇପାରିବନି, ଏଠି ଟ୍ରେନ ରହିଯିବ, ଏଠି ଆଉ ନେଇପାରିବନି, ରଷିଆ ନେଇପାରିବନି, ଠାକୁର ଠାକୁର କଣ ଆମ ଦେଶ ଠାକୁର ସେ କେ ନେବେ, ସେ କଣ ଆମେ ଠାକୁର କଣ ଏତେ ଇଏ ଅଛନ୍ତି, ଠାକୁର ଆମକୁ ଆତଯାତ କରୁଛନ୍ତି, କୃଷି ଆତଯାତ କରି କରାଉ ଥାଉ, ମୁଁ ମୋବିନ ଅନ୍ୟ କେହି ନାହିଁ, ସେ ସବୁ କରୁଛନ୍ତି, ସେ ନିଶ୍ଚିତ କରିବେ, ସେ ଯାହା ହବ ସବୁ ନିଶ୍ଚିତ ଭଲ ବି ହବ। ଆଜ୍ଞା, ନା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏତେ ସାରା କଥା କହିଲି, କିନ୍ତୁ ବହୁତ ଖୁସି ଲାଗିଲା, ଏଠି ଗଙ୍ଗା ଦେଖିଲେ ଆଶୀର୍ବାଦ ଟିକେ ନନା, ଏବେ ଆସିଛୁ ପୁଣି ଦେଖା କରୁଛୁ। ତ ଏବେ ନନାଙ୍କ କତିରେ ଆମେ ବାହାରିଲୁ, ନନା କତିରେ ବାହାରିଲୁ, ତ ଆପଣ ଷ୍ଟେସନ କହିଥିଲି, ସେ ଷ୍ଟେସନ କତିକି ନେଇକି ଯିବୁ, ଯୋଉ ଜାଗାରେ ଟ୍ରେନ ଇଞ୍ଜିନ ଫାଟିବ ସେ ଜାଗା ଆପଣ ନେଇଯିବି। ଭିଡିଓ ଲାଗି ରୁହନ୍ତୁ, ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚି ଗଲୁଣୁ ସେଇ ଷ୍ଟେସନ ପାଖରେ, ଦେଖିପାରୁଥିବେ ସେ ବୋର୍ଡ ମରାଇ ଝାଡ଼େଶ୍ୱର ପିଏଚ, ତ ଇଏ ହଉଛି ସେଇ ଷ୍ଟେସନ, ଷ୍ଟେସନଟା ଅଛି ସେଇପଟରେ, ଆମେ ସେଇପଟୁ ଟିକେ ଯିବୁ, ତ ଏଠି ବୋର୍ଡଟା ମରାଇଛି ଦେଖିପାରୁଥିବେ ଝାଡ଼େଶ୍ୱରର। ତ ଯୋଉ ଭିଡ଼ିଓ ଫାଷ୍ଟ ଯୋଉ ଆପଣଙ୍କୁ କହିଥିଲି, ଏ ମାଳିକା ରହସ୍ୟ ଜାଗା ଏଗୁଡ଼ା ସବୁ, ଏଇ ଜାଗାରେ ପୁରୀରୁ ଟ୍ରେନ ଆସିବ ସେଇପଟରେ ଆସିଲେ, ଏଟା ଆମେ କହୁନୁ, ଏଇଟା ମାଳିକାରେ ଲେଖା ଅଛି, ମାଳିକା ବି କହୁଛି ଏ କଥା, ଟ୍ରେନ ସେଇପଟେ ପୁରୀରୁ ଆସିବ, ଏଇ ଜାଗାରେ ଟ୍ରେନ ଇଞ୍ଜିନ ଫାଟିବ, ଏଇ ଜାଗା ଦେଖୁଛନ୍ତି ଯୋଉ, ଏଇ ଜାଗାରେ ଟ୍ରେନର ଇଞ୍ଜିନ ଫାଟିବ। ତ ଜଗନ୍ନାଥ ଆସିକି ସେଇ ମନ୍ଦିର ରହିବେ, ଯୋଉ ମନ୍ଦିର ଆପଣଙ୍କୁ ଦେଖେଇକି ଆସିଲି, ସେଇ ମନ୍ଦିର ଜଗନ୍ନାଥ ରହିବେ, ସେଠୁ ହେଇକି ଯିବେ ଛତିଆ ବଟ। ତ ବର୍ତ୍ତମାନ ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁ, ଇଏ ପୁରୁଣା ଷ୍ଟେସନ, ଏଇଟା ବହୁତ ପୁରୁଣା ଷ୍ଟେସନ ଘାଡ଼େଶ୍ୱର, ସେଇ ଜାଗା ଗୋଟେ ଟ୍ରେନ ବି ଆସୁଛି, ଶୁଣିପାରୁଛେ ଟ୍ରେନ ସାଉଣ୍ଡ ଗୁଡା ହଉଛି, ଟ୍ରେନ ଆସୁଛି ସେଆଡୁ। ଇଏ ହେଉଛି ସେଇ ଜାଗା ଯୋଉ ଭିଡ଼ିଓ ଫାଷ୍ଟରୁ ଆପଣମାନଙ୍କୁ କହିଥିଲି, ଏ ଝାଡ଼େଶ୍ୱର କଢ଼େଇର ଇଏ ରେଲୱେ ଷ୍ଟେସନ, ଏଇ ଷ୍ଟେସନ ପାଖରେ ଯାହା କିଛି ମାଳିକାରେ ଲେଖା ହେଇଛି ମାଳିକା ଅନୁସାରେ ଏଠି ଟ୍ରେନର ଇଞ୍ଜିନ ଫାଟିବ। ତ ଆପଣଙ୍କୁ ଟୋଟାଲି ଭିଡ଼ିଓ ଦେଖେଇଲୁ, ଭିଡ଼ିଓ ଯଦି ଭଲ ଲାଗିଲେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ନୂଆ ଆପଣ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଆଉ ଛୋଟ କମେଣ୍ଟ ଗୁଡ଼ା କରନ୍ତୁ, କମେଣ୍ଟ ବକ୍ସରେ ଟିକେ କମେଣ୍ଟ ବି କରନ୍ତୁ। ଆଉ ତ ଆଜି ପାଇଁ ଏତିକି ରହୁଛୁ, ଜୟ ଜଗନ୍ନାଥ।